ଡାକିଲେ ଆମ ଛୁଆକୁ ଜ୍ୱର ହେଇଛି ପାଣି ଚେଇଠିକି ଆପଣଙ୍କ ଟେବୁଲକୁ ବାଡ଼େଇକି ଉଠେଇଲେ ଆପଣ ଉଠିଲେନି ଏଇଟା ଟ୍ୟୁବ୍ ଚାଲିଛି ନା କ'ଣ ଚାଲିଛି ଭାଇ ସବୁବେଳେ ଶୋଇ ରହୁଛନ୍ତି ଡକ୍ଟର ଏଠି ଭାଇ ସବୁବେଳେ ଶୋଇଛନ୍ତି ଅନ୍ ଡ୍ୟୁଟିରେ ଆଉ କ'ଣ ଆପଣଙ୍କ ନାଁ କ'ଣ ଆପଣଙ୍କ ନାଁ କ'ଣ ଆପଣ ଏଠି କ'ଣ ଅଛନ୍ତି ଏଠି କ'ଣ ଅଛନ୍ତି ଆପଣ ଡ୍ୟୁଟି କ'ଣ ଫିଲ୍ଡରେ ଏଠି କ'ଣ କରୁଛନ୍ତି ଆପଣ ନାଁ ଅଭିଯୋଗ ଆସିଛି ଆପଣ ମଦ ପିଉଛନ୍ତି ଆଜି ଆପଣ ଫିଲ୍ଡରେ କେଉଁଠି ଡ୍ୟୁଟି ଆଜି ନାହିଁ ଆଜି କ'ଣ ଛୁଟି ଅଛି ଏଇଠି ଏଇଠି କ'ଣ କରୁଥିଲେ ଆପଣ ଏଇ ଚେୟାରରେ କ'ଣ କରୁଥିଲେ ଏ ଚେୟାରରେ ଶୋଇନି କ'ଣ କରୁଥିଲେ ଏ ଚେୟାରରେ ମଦ ପିଇ କ'ଣ ଶୋଇଛ ଏଠି ପେସେଣ୍ଟ ପସେଣ୍ଟ ପାଇଁ ମଦ ପିଇ ଶୋଇଛ ତମେ ଫ୍ୟୁଜର ଲଢ଼ି ଆମେ ଉଠେଇଛୁ କେଉଁଠି ଶୋଇଛି ହଁ ଭାଇ କୁହନ୍ତୁ ରେଷ୍ଟ ନେଇଛନ୍ତି ଆପଣ କ'ଣ ପାଇଁ ଚାବି ପକାଇଥିଲା ସେଇ ଯେଉଁ ରେଷ୍ଟ ରେଷ୍ଟ ରୁମ୍ରେ ଯେଉଁ ଚାବି ପଡ଼ିଥିଲା କ'ଣ ପାଇଁ ଚାବି ଆପଣ ସିକ୍ୟୁରିଟି ପକାଇଥିଲେ ମଦ ପିଇ ନାହାନ୍ତି ସେ ଆପଣଙ୍କୁ ସେ ଘର ଭିତରେ ଚାବି କ'ଣ ପକାଇଥିଲା ରେଷ୍ଟ ରୁମ୍ରେ କ'ଣ ଚାବି ପକାଇଥିଲା ସେଇ ରୁମ୍ରେ ଚାବି ଖୋଲା ହେଲାଠୁ ଆପଣ ପଦାକୁ ଆସିଲେ ମହକ ଟିଭି ନ୍ୟୁଜ୍ ସତ୍ୟ ଯେପରି ଖବର ସେହିପରି ଲେଟେଷ୍ଟ ଖବର ପାଇଁ ଲାଇକ୍ ଶେୟାର ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍ ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ଼୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।